ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଓ ଟ୍ୱିଟରର ନୂଆ ନୂଆ ମାଲିକ ଏଲନ୍ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଦେବାଳିଆ ହୋଇଯିବାର ସମ୍ଭାବନା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଟ୍ୱିଟରରୁ ଯେଭଳି ଭାବେ ଲଗାତାର ଭାବେ ଅଧିକାରୀମାନେ ଇସ୍ତଫା ଦେଉଛନ୍ତି, ସେଥିରୁ କମ୍ପାନୀ ଦେବାଳିଆ ହେବାର ଆଶଙ୍କାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସେ ଟ୍ୱିଟରର କର୍ମଚାରୀମାନଙ୍କୁ ଏହା କହିଛନ୍ତି। ଅନ୍ୟପକ୍ଷରେ ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଟ୍ୱିଟର ପ୍ରତି ଲୋକମାନଙ୍କର ବିଶ୍ୱାସ କମ୍ ହେବାରେ ଲାଗିଛି। 44 ବିଲିୟନ୍ ଡଲାରରେ ଟ୍ୱିଟର କିଣିବାକୁ 2 ସପ୍ତାହ ପରେ ମସ୍କ ନିଜେ ତାଙ୍କ କର୍ମଚାରୀମାନଙ୍କୁ କହିଛନ୍ତି ଯେ କମ୍ପାନୀ ବ୍ୟାଙ୍କ୍ରପ୍ଟ ହେବାର ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ମସ୍କ ନିଜର କର୍ମଚାରୀମାନଙ୍କୁ କହିଛନ୍ତି ଯେ ସେମାନଙ୍କୁ ସପ୍ତାହରେ 80 ଘଣ୍ଟା କାମ କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କରୋନା କାଳରେ ଯେଭଳି ଭାବେ କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ଅନୁମତି ଦିଆଯାଇଥିଲା, ତାକୁ ଏବେ ସମାପ୍ତ କରିଦିଆଯାଇଛି। ସେ କହିଛନ୍ତି ଯେ ଯଦି ଆପଣ ଅଫିସକୁ ଆସିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କ ଇସ୍ତଫାକୁ ସ୍ୱୀକାର କରି ନିଆଯିବ। ଆମ ସମସ୍ତଙ୍କୁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଟ୍ୱିଟରର 2 ଜଣ ବରିଷ୍ଠ ଅଧିକାରୀ ୟୋଏଲ୍ ରୋଥ ଓ ରବିନ୍ ହ୍ୱିଲର ବୁଧବାର ଟ୍ୱିଟରକୁ ବିଜ୍ଞାପନ ପ୍ରଦାନ କରୁଥିବା ବିଜ୍ଞାପନଦାତାଙ୍କ ଚିନ୍ତାଜନକ ବିଷୟ ଉପରେ ଆଲୋଚନା କରିଥିଲେ। ଏହାପରେ ସେମାନେ ଟ୍ୱିଟରରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ସେମାନେ କୌଣସି ବକ୍ତବ୍ୟ ଦେଇନାହାନ୍ତି। ଗୁରୁବାର ଟ୍ୱିଟରର ମୁଖ୍ୟ ସୁରକ୍ଷା ଅଧିକାରୀ ଟ୍ୱିଟ୍ କରିଛନ୍ତି ଯେ ସେମାନେ ଇସ୍ତଫା ଦେଇଦେଇଛନ୍ତି। ଏହାବ୍ୟତୀତ ଚିଫ୍ ପ୍ରାଇଭେସି ଅଫିସର ଡୋମିଅନ୍ କିରନ୍ ଓ ମୁଖ୍ୟ ଅନୁପାଳନ ଅଧିକାରୀ ମେରିଏନ୍ ଫୋଗାଟି ମଧ୍ୟ କମ୍ପାନୀରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଟ୍ୱିଟର କ୍ରୟ କରିବା ପରେ ଏଲନ୍ ମସ୍କ ବଡ଼ ମାତ୍ରାରେ କମ୍ପାନୀରେ ଛଟେଇ କରିଛନ୍ତି। ଏହାର ସିଧା ପ୍ରଭାବ ଭାରତୀୟ କର୍ମଚାରୀମାନଙ୍କ ଉପରେ ପଡ଼ିଛି। ଭାରତରେ କାମ କରୁଥିବା ପ୍ରାୟ ସମସ୍ତ କର୍ମଚାରୀମାନଙ୍କୁ ଏଲନ୍ ମସ୍କ ଛଟେଇ କରିଦେଇଛନ୍ତି। ଏଲନ୍ ମସ୍କ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲଙ୍କୁ ହଟାଇବା ଓ ସମ୍ପୂର୍ଣ୍ଣ ବୋର୍ଡକୁ ଭଙ୍ଗ କରିବା ପରେ କମ୍ପାନୀରେ ଏହି ଛଟେଇ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ସବୁଠାରୁ ପ୍ରଥମେ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ହଟାଇଥିଲେ ଓ ସେମାନଙ୍କୁ କମ୍ପାନୀର ହେଡ୍କ୍ୱାର୍ଟରରୁ ବାହାର କରିଦେଇଥିଲେ। ଏହାପରେ ସେ ପକ୍ଷୀ ସ୍ୱାଧୀନ ହେଲା ବୋଲି ଟ୍ୱିଟ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।